ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ବୃହସ୍ପତି ଧନର ପ୍ରତୀକ ଅଟନ୍ତି। ଯେଉଁ ବ୍ୟକ୍ତିଙ୍କ ଉପରେ ବୃହସ୍ପତିଙ୍କ କୃପା ଅଛି, ସେହି ବ୍ୟକ୍ତିଙ୍କୁ ଜୀବନସାରା ଧନର ଅଭାବ ହୁଏ ନାହିଁ। ଆଉ ଆପଣଙ୍କ ଜାତକରେ ବୃହସ୍ପତି ଭଲ ସ୍ଥାନରେ ନଥାନ୍ତି, ତାହେଲେ ଜୀବନସାରା ପରିଶ୍ରମ କରିବା ପରେ ବି ଆର୍ଥିକ ସ୍ଥିତି ଠିକ୍ ହୋଇପାରେ ନାହିଁ। ଏମିତିକି ସଫଳତା ପାଇବା ଆପଣଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ନିଜ ଜାତକରେ ବୃହସ୍ପତିଙ୍କ ସ୍ଥିତି ଭଲ କରିବା ପାଇଁ ଏହି ଉପାୟ କରନ୍ତୁ। ପ୍ରତି ଗୁରୁବାର ଦିନ ବ୍ରାହ୍ମ ମୁହୂର୍ତ୍ତ ନିଜ ନିତ୍ୟକର୍ମ ସାରି ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଏହାପରେ ଆପଣ ଗାଈର କଞ୍ଚା କ୍ଷୀର ଆଣନ୍ତୁ। ଯଦି ଆପଣଙ୍କ ଘରେ ଗାଈର କଞ୍ଚା କ୍ଷୀର ଅଛି, ତାହେଲେ ଆପଣ ବ୍ୟବହାର କରିପାରିବେ, କିନ୍ତୁ ଧ୍ୟାନ ରଖନ୍ତୁ, କ୍ଷୀରରେ ପାଣି ମିଶି ନଥିବା ଦରକାର। ଏହାପରେ ଏକ ଚାନ୍ଦିର ପାତ୍ରରେ କ୍ଷୀର ନିଅନ୍ତୁ। ଯଦି ଚାନ୍ଦି ପାତ୍ର ନାହିଁ, ତେବେ ଆପଣ ସାଧାରଣ ପାତ୍ର ମଧ୍ୟ ନେଇପାରିବେ। ଏହାପରେ ତୁଳସୀ ଗଛରେ ଧୀରେ ଧୀରେ କ୍ଷୀର ଢାଳନ୍ତୁ। କ୍ଷୀର ଢାଳିବା ସମୟରେ ମା ଲକ୍ଷ୍ମୀ, ଭଗବାନ ଓ ବିଷ୍ଣୁ ଓ ଭଗବାନ ବୃହସ୍ପତିଙ୍କୁ ଧ୍ୟାନ କରନ୍ତୁ। ଆପଣ ଜାଣିଥିବେ, ତୁଳସୀ ଗଛରେ ମା ଲକ୍ଷ୍ମୀ ବାସ କରନ୍ତି। ତୁଳସୀ ଗଛ ମୂଳରେ ଗାଈର କଞ୍ଚା କ୍ଷୀର ଚଢ଼େଇବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ଅଟେ। ଏହି ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତ ହୋଇଥାଏ ଓ ବୃହସ୍ପତିଙ୍କ ଅଶୁଭ ପ୍ରଭାବ ନଷ୍ଟ ହୋଇଥାଏ।